ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ହଳଦୀ, ଅପସନ୍ ଡି କର୍ପୂର। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣ କୌଣସି ଉତ୍ତର ଜାଣିଥିବେ ତେବେ ଆମକୁ କମେଣ୍ଟ ଜଣାନ୍ତୁ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଶାଗୁଣା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଓଟ ପକ୍ଷୀ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ଶାଗୁଣା। ଆଜିର ତୃତୀୟ ପ୍ରଶ୍ନଟି ହେଉଛି କ୍ୟୁଆର୍ କୋଡ୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? ଅପସନ୍ ଏ ଆସାମ, ଅପସନ୍ ବି ମେଘାଳୟ, ଅପସନ୍ ସି ତାମିଲନାଡୁ, ଅପସନ୍ ଡି ଗୋଆ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହେବା ଆରମ୍ଭ କରିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି ହେଉଛି 70 ବର୍ଷ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି 60 ବର୍ଷ। ଆଜିର ଶେଷ ପ୍ରଶ୍ନଟି ହେଉଛି ଲବଙ୍ଗ ସହିତ କ'ଣ ଆଣ୍ଠୁଗଣ୍ଠିରେ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟା କେବେ ବି ହେବ ନାହିଁ? ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ମହୁ, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ମେଥି ଗୁଣ୍ଡ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ତେଲ।